ବିପରୀତ ଅର୍ଥବୋଧକ ଶବ୍ଦ। ମଣିଷ ନିଜର ମନର ଭାବକୁ ବିଭିନ୍ନ ମାଧ୍ୟମରେ ପ୍ରକାଶ କରିଥାଏ। ସେସବୁ ଭିତରେ ଭାଷା ହେଉଛି ସର୍ବଶ୍ରେଷ୍ଠ ମାଧ୍ୟମ। ଭାଷାର ପ୍ରୟୋଗ ପାଇଁ ଅର୍ଥପୂର୍ଣ୍ଣ ଶବ୍ଦ ଆବଶ୍ୟକ। ଭିନ୍ନ ଭିନ୍ନ ଶବ୍ଦ ମାଧ୍ୟମରେ ଅନୁଭୂତିର ଭିନ୍ନତା ପ୍ରକାଶ କରାଯାଇଥାଏ। ଭାଷାରେ ଭାବ ବିନିମୟ କରିବା ସମୟରେ କେତେକ ଶବ୍ଦର ବିପରୀତ ଭାବକୁ ପ୍ରକାଶ କରିବା ପାଇଁ ଏକ ଶବ୍ଦର ପ୍ରୟୋଗ ହୋଇଥାଏ। ବିପରୀତ ଭାବ ପ୍ରକାଶ କରୁଥିବା ଏହି ଶବ୍ଦଗୁଡ଼ିକୁ ବିପରୀତ ଅର୍ଥବୋଧକ ଶବ୍ଦ କୁହାଯାଏ। ଶବ୍ଦ ଅକଲ ବିପରୀତ ଶବ୍ଦ ବେଅକଲ, ଅକର୍ମା କର୍ମଠ, କର୍ମୀ, ଅସଲ ନକଲ, ଅସଲି ନକଲି, ଅଗମୂଳ, ଅଳସ ନିରଳସ, ଅନଳସ, ଅବର ବର, ଅଗ୍ରଜ ଅନୁଜ, ଅଜ୍ଞ ବିଜ୍ଞ, ଅର୍ଥ ଅନର୍ଥ, ଅଧମ ଉତ୍ତମ, ଅଧମର୍ଣ୍ଣ ଉତ୍ତମର୍ଣ୍ଣ, ଅଧିକ ଅଳ୍ପ ଊଣା, ଅର୍ଧ ଊର୍ଦ୍ଧ୍ୱ, ଅଧସ୍ତନ ଉପରିସ୍ଥ, ଅଧପତନ ଅଧୋତ୍ଥାନ, ଅନନ୍ତ ଶାନ୍ତ, ଅନାଥ ସନାଥ, ଅନାଥ ସନାଥ।